କନ୍ଫେଡେରେସନ୍ ଅଫ୍ ଇଣ୍ଡିଆ ଇଣ୍ଡଷ୍ଟ୍ରି ଓଡ଼ିଶା ପକ୍ଷରୁ ସିଆଇଆଇ ପକ୍ଷରୁ ୱାଇଆଇ ଓ ଆଇଡବ୍ଲ୍ୟୁଏନ୍ ସହଯୋଗିତାରେ ସିଆଇଆଇ ସ୍ୱୟଂ ସୃଜନୀ ଓଡ଼ିଶାର ବୟନଶିଳ୍ପ ଓ ହସ୍ତଶିଳ୍ପ ପାଇଁ ଏକ ସ୍ଥାୟୀ ଭବିଷ୍ୟତ ନାମରେ ଏକ ପ୍ରଭାବଶାଳୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବୟନଶିଳ୍ପ ଓ ହସ୍ତଶିଳ୍ପର ସମୃଦ୍ଧ ଐତିହ୍ୟକୁ ପାଳନ କରାଯାଇଥିଲା ଯେଉଁଥିରେ ରାଜ୍ୟର କାରିଗର ଓ ବୁଣାକାରମାନଙ୍କ ପାଇଁ ସ୍ଥାୟୀ ଅଭ୍ୟାସ ଏବଂ ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଆଯାଇଥିଲା କାର୍ଯ୍ୟକ୍ରମରେ ଶିଳ୍ପ ଦକ୍ଷତା ବିକାଶ ବଜାର ସଂଯୋଗ ଏବଂ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବା ଓ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏହି କ୍ଷେତ୍ରରେ ସ୍ଥାୟିତ୍ୱରେ ଉନ୍ନତି ଆଣିବା ଉଦ୍ଦେଶ୍ୟରେ ନୀତି ମାଧ୍ୟମରେ ଓଡ଼ିଶାର କାରିଗର ଓ କାରିଗରମାନଙ୍କ ପାଇଁ ସରକାରଙ୍କ ପ୍ରୟାସ ବିଷୟରେ ସେ ଉତ୍ସାହର ସହ କହିଥିଲେ ରାଜ୍ୟରେ ଶିଳ୍ପାୟନ ନେଇ ସରକାରଙ୍କ ଆଭିମୁଖ୍ୟ ଉପରେ ଆଲୋକପାତ କରି ଶ୍ରୀ ସ୍ୱାଇଁ କହିଥିଲେ ଓଡ଼ିଶା ପାରମ୍ପରିକ ଭାବେ ଖଣି ଓ ଧାତୁ ବିଜ୍ଞାନ ପାଇଁ ଜଣାଶୁଣା କିନ୍ତୁ ଏବେ ସରକାର ବୟନଶିଳ୍ପ ଓ ପୋଷାକ ଭଳି ଉଦ୍ୟମାନ କ୍ଷେତ୍ରରେ ସମ୍ପ୍ରସାରଣ ଉପରେ ଗୁରୁତ୍ୱ ଦେଇଛନ୍ତି ଏହି କ୍ଷେତ୍ରରେ ଅନେକ ନାମୀ ଦାମୀ କମ୍ପାନୀର ରାଜ୍ୟରେ ପୁଞ୍ଜିନିବେଶ କରିଛନ୍ତି କିନ୍ତୁ ଶିଳ୍ପ ପାଇଁ ଏକ ଇକୋସିଷ୍ଟମ ବିକଶିତ କରିବାକୁ ଚାହୁଁଛନ୍ତି ଅନଲାଇନ୍ ବ୍ୟବସାୟରେ ବୟନଶିଳ୍ପ ଓ ପୋଷାକ ଶିଳ୍ପ କିପରି ସମୃଦ୍ଧ ହୋଇପାରିବ ସେଥିପ୍ରତି ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ